ଆପଣ ନାଁଟା କ'ଣ? ମୋ ନାଁ ସୁରଦୀପୀ। ସୁରନ୍ଦୀ ଆପଣ ଏଠି କ'ଣ କରୁଛନ୍ତି? ମୁଁ ସିକ୍ୟୁରିଟି ଏଜେଣ୍ଟ ଥିଲେ କାମ କରୁଛି ଏଇଠି କାମ କରୁଛି। ଆଚ୍ଛା ଆପଣଙ୍କର କାମ କ'ଣ ଆପଣଙ୍କର ରହିଛି ମାନେ ଆପଣ କ'ଣ କାମ କରୁଛନ୍ତି ଫିଲ୍ଡରେ? ଏଇଠି ମୋତେ ପଞ୍ଚାୟତ ଥ୍ରୁରେ କାମ କରିବା ପାଇଁ କୁହାଯାଇଛି। ତ ଏଇଠି କାମ କରିବାକୁ କୁହାଯାଇଛି କ'ଣ କି କିଷାନ ସେବା କାର୍ଡ଼ କରିବ, ଫ୍ୟାମିଲି ବେନିଫିଟ୍ କାର୍ଡ଼ କରିବ। ଆ ଦ୍ୱାରା କୃଷକମାନଙ୍କୁ ବେନିଫିଟ୍ ସବୁ ରହିବ। ତ ଆ ଦ୍ୱାରା କୃଷକମାନଙ୍କ କାର୍ଡ଼ ଦ୍ୱାରା ହେଉଛି ଫ୍ୟାମିଲି ବେନିଫିଟ୍ କାର୍ଡ଼। ତ ସେଥିପାଇଁ ତାଙ୍କଠାରୁ 160 ଟଙ୍କା ଫ୍ୟାମିଲି ବେନିଫିଟ୍ କାର୍ଡ଼ ପାଇଁ, କିଷାନ ସେବା କାର୍ଡ଼ ପାଇଁ 100 ଟଙ୍କା ଆଣିବାକୁ। ଆଚ୍ଛା ଆଉ ଆପଣଙ୍କର ବର୍ତ୍ତମାନ ଏଇ ଯେଉଁ ସଂସ୍ଥା ତରଫରୁ ଆପଣଙ୍କୁ କ'ଣ କ'ଣ ଦେଇଛନ୍ତି? ଆପଣଙ୍କୁ ଆପଏଣ୍ଟମେଣ୍ଟ ଲେଟର ଦେଇଛନ୍ତି? ଆପଏଣ୍ଟମେଣ୍ଟ ଲେଟର ଦେଇନାହାନ୍ତି, ଖାଲି ଆଇ କାର୍ଡ଼ ହିଁ ଦେଇଛନ୍ତି। ଆଚ୍ଛା କେତେ ଦିନ ହେବ ଆପଣଙ୍କର ଏଠି କାମ କରିବା? ମୋ 1.5 ମାସ କାମ କରିବା, ମୋର ସାଲାରୀ କ'ଣ ଦେଇନାହାନ୍ତି। 1.5 ମାସ ହେଲାଣି ସାଲାରୀ ଦେଇନାହାନ୍ତି। କମ୍ପାନୀର ଓନର ନାଁ କ'ଣ? ଓନର ନାଁ ଅଜୟ ବେହେରା। ଆଚ୍ଛା ଅଜୟ ସାହୁ। ଅଜୟ ବେହେରା। ଅଜୟ ବେହେରା। ଆଚ୍ଛା ଆପଣଙ୍କର ଯେଉଁ ରହୁଛନ୍ତି ତାଙ୍କର କୋ ପାର୍ଟନର ତାଙ୍କ ନାଁ କ'ଣ? ଯେଉଁ ଝିଅଟି କାଲି ଧରା ପଡ଼ିଛନ୍ତି? ପ୍ରଜ୍ଞା। ପ୍ରଜ୍ଞା। ପ୍ରଜ୍ଞା ଭଲ ନାଁଟା କ'ଣ? ପ୍ରଜ୍ଞା ପ୍ରଧାନ। ପ୍ରଜ୍ଞା ପ୍ରଧାନ। ଆଚ୍ଛା ବର୍ତ୍ତମାନ ଆପଣ ଏଇ କଥା କହୁଛନ୍ତି ଯେଉଁ ଆପଣଙ୍କୁ ଯେଉଁ ଦେବେ ବୋଲି ଯେଉଁ ଆପଏଣ୍ଟମେଣ୍ଟ ଲେଟର ଦେଇନାହାନ୍ତି କେବେ ସେଇଟା ଦେବେ ବୋଲି କହିଛନ୍ତି? ସେଇଟା ମୋତେ କହିଥିଲେ ହଁ ତୁମର ଜଏନିଂ ଯୋଉଦିନ ହେବ ସେଇଦିନ ଦେଇନାହାନ୍ତି। ଦେଇନାହାନ୍ତି। ଆଚ୍ଛା କିଷାନ ସେବା କାର୍ଡ଼ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଲେଖା ସେ ଆଦାୟ କରିବା ପାଇଁ କହିଛନ୍ତି? ଲୋକଙ୍କଠୁ 100 ଟଙ୍କା ଆଦାୟ କରିବା ପାଇଁ ଗୋଟେ କାର୍ଡ଼ଟା କହିଛନ୍ତି। ଲୋକଙ୍କଠୁ 100 ଟଙ୍କା ଲେଖା ଆଦାୟ କରିବେ। କ'ଣ ପାଇଁ ଆଦାୟ କରିବେ? ସେଇଟା କହିଲେ କି ଆମେ ଏଇଟା ଆଣିଛୁ ଯେହେତୁ ଆମର ସେଥିରେ ଚାର୍ଜେସ୍ ରହୁଛି। ତ ଆମେ ଯେଉଁ ପିଲାମାନେ ଯାଉଛନ୍ତି ସାଲାରୀ ଦେବା ପାଇଁ ଆମେ ସେଥିପାଇଁ ବି ପଇସା ରଖିବୁ ନା, ସେଥିପାଇଁ ପର୍ଯ୍ୟନ୍ତ 100 ଟଙ୍କା ଆଣିବୁ ସାଲାରୀ ପାଇଁ। ଆଚ୍ଛା ଠିକ୍ ଅଛି ଯଦି ସେଟା କହୁଛନ୍ତି ଆପଣଙ୍କର ଯେଉଁ କିଷାନ ସେବା ପାର୍ଟନର ରହୁଛି କେଏସ୍ ପାର୍ଟନର ଯେଉଁ ଆପ୍ଲିକେସନ୍ ରହୁଛି ସେ ଆପ୍ଲିକେସନରେ ଆପଣଙ୍କ ଲଗ୍ଇନ୍ ହେଉଛି? ଲଗ୍ଇନ୍ ହେଉନି ତ ଆପଣ କେମିତି ସେ କାମଟା କରୁଥିଲେ? ସେ କହିଲେ କି ଯେଉଁଦିନ ଆମେ ବି ଜଏନ୍ କଲୁ ତାପରେ ସେ ଆମକୁ ଦେଲେ ଆଇ କାର୍ଡ଼, ସେଦିନ ଲଗ୍ଇନ୍ ହେଲା ଆମେ ଚଲେଇଲୁ। ଯେମିତି କାର୍ଡ଼ ସରିଗଲା ତ 3 ଦିନ ବାଦ ସେ ଆଇଡି ମନକୁ ଅଟୋମେଟିକ୍ ଅଫ୍ ହେଇଗଲା। ସେଟା ଗୋଟେ ଫେକ୍ ଆଇଡି କି? ତ ସେଇଟା ହିଁ ୱେବସାଇଟ୍ କି? ସେଇଟା ତ ଫେକ୍ ଲାଗିବ ନା। ବାକି ଦ୍ୱିତୀୟ କଥା ଆପଣ ଯେଉଁ ଆଇଡି କାର୍ଡ଼ ପକାଇଛନ୍ତି ସେଥିରେ କିଛି ରେଜିଷ୍ଟ୍ରେସନ ନମ୍ବର ନାହିଁ, ତା କଥା କ'ଣ କହିବେ? ଦେଖନ୍ତୁ ନିଜେ ଦେଖନ୍ତୁ କିଛି ଭିତରେ ନମ୍ବର ନାହିଁ, ଖାଲି ଆମକୁ ଆଇ ପାସୱାର୍ଡ ହିଁ ଦେଇ ଆମ ନମ୍ବର ନାଁ ପକେଇକି ଆମକୁ ଦେଇଛନ୍ତି। ଆଚ୍ଛା ଆପଣଙ୍କର ଯେଉଁ ଜିଏସ୍ଟି ନମ୍ବରଟି ପଡ଼ିଛି ବ୍ୟାନରରେ ପଛପଟେ ଜିଏସ୍ଟି ଏଠି ଟିକେ ଦେଖନ୍ତୁ। ତ ଜିଏସ୍ଟି ନମ୍ବରଟି ଯେଉଁ ଆପଣଙ୍କୁ ପଡ଼ିଛି ଜିଏସ୍ଟି ନମ୍ବରଟି ଫେକ୍ ଆସୁଛି, ଆପଣଙ୍କର ଏରର ଆସୁଛି, ଇନଭାଲିଡ୍ ଜିଏସ୍ଟି ଆସୁଛି ବୁଝିଲେ। ତ ଏଇ ଜିନିଷଟା ପ୍ୟାନ୍ ନମ୍ବର ବି ଜିଏସ୍ଟି ଆସୁଛି। ଆପଣ ଏଇ ଜିନିଷ ଉପରେ କେବେ ଆଗରୁ ତଦନ୍ତ କରିଥିଲେ? ଆଚ୍ଛା ଯେତେବେଳେ ଆପଣଙ୍କୁ ଜବ୍ ପାଇଁ ଆପଣଙ୍କୁ ଏଠି ଡାକିଲା ଯେ ଆପଣ ଏ ଜବ୍ ପାଇଲେ କେମିତି? ଏ ଜବ୍ଟା ମୋ ଦିଦି ଜାଣିଥିଲେ, ତାଙ୍କ ଫ୍ରେଣ୍ଡ ସବୁ ଜାଣିଥିଲେ। ତ ସେ ତାଙ୍କଠାରୁ ସେ ଟିକେ ଜୋର କୁହନ୍ତୁ। ମୋ ଦିଦି ଜାଣିଥିଲେ ଏ ଜବ୍ ବିଷୟରେ, ସେ ତାଙ୍କ ଫ୍ରେଣ୍ଡ ତାଙ୍କୁ କହିଥିଲେ। ତ ସେ ଆସିଥିଲେ ଜବ୍ କରିବା ପାଇଁ, କହିଲେ କି ଆସିଲେ ମୋ ସାଥିରେ ଯିବୁ ବୁଝାବୁଝି କରିକି ଆସିବା। ଏଇ ଜବ୍ଟି ପାଇଁ ସେ କ୍ୱାଲିଫିକେସନ୍ କ'ଣ ଦରକାର? 10th ପାସ୍। 10th ପାସ୍। ଆଚ୍ଛା 10th ପାସ୍ରେ ଆପଣଙ୍କୁ କେତେ ଦିନ ଟ୍ରେନିଂ ଦେଇଥିଲେ? ଟ୍ରେନିଂ ଯାଏନି, ଗୋଟେ ଦିନ ଖାଲି ମିଟିଂ ଡକା ହେଲା କି ତୁମେ ଏମିତି କାମ କରିବ, ସେଇ ହିସାବରେ କହିକି ଜଏନିଂ କରିବି। ଆଚ୍ଛା ଏବେ ଆପଣ କମ୍ପ୍ଲିଟଲି ଜାଣିସାରିଛନ୍ତି ଯେ ଅଫିସ୍ ବର୍ତ୍ତମାନ ଆପଣଙ୍କ ସହିତ ଚିଟ୍ କରୁଛି। ଠିକ୍ ଅଛି ଆପଣ ଏହା ବିଷୟରେ ଆମକୁ ଚାହୁଁଛନ୍ତି କି ଆମେ କିଛି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ? ଆଜ୍ଞା ଠିକ୍ ଅଛି ଧନ୍ୟବାଦ। ସେଇ ହିସାବରେ